ଆଜିକାଲିର ଦୁନିଆରେ ଯାହା ମନ ଯେତିକି ଭଲ, ଦୁନିଆ ଆଖିରେ ସେ ସେତିକି ଖରାପ। କାହିଁକି ନା ଆପଣ କରୁଥିବା ଭଲ କାମର ପ୍ରଶଂସା ଯଦି ଦୁନିଆ କରିଦେବ, ତେବେ ଆପଣଙ୍କ ପ୍ରଶଂସା ଚକ୍କରରେ ସେ ନିଜର ଅସ୍ତିତ୍ୱ ହରେଇ ବସିବାର ଭୟ ରଖେ। ଅନ୍ୟ ଜଣେ କେବେ ବି ଆପଣଙ୍କ ଠାରୁ ଭଲ ଗୁଣ ଶିଖି ଭଲ ହେବାର ଇଚ୍ଛା ରଖେ ନାହିଁ। ବରଂ ସେ ସବୁବେଳେ ଚେଷ୍ଟା କରେ କିପରି ଆପଣ କରୁଥିବା ଭଲ କାମରୁ ଭୁଲ କାଢ଼ିବ। ଆପଣ କହୁଥିବା ଭଲ କଥାକୁ କିପରି ଭାବେ ଢଙ୍ଗ ପରିବର୍ତ୍ତନ କରି ଖରାପ ଭାବରେ ଉପସ୍ଥାପନା କରିବ। ଆଉ ଯଦି ସେ ଏପରି ନ କରେ, ତେବେ ଆପଣ ଭଲ ଓ ସେ ଖରାପ ହୋଇଯିବ। ତେଣୁ ସେ ଭଲ ହେବା ପାଇଁ ଆପଣ ଯେତେ ଭଲ ହେଲେ ମଧ୍ୟ ଦୁନିଆ ଆଖିରେ ସେ ଆପଣଙ୍କୁ ଖରାପ ବୋଲି ପ୍ରମାଣିତ କରିଚାଲିଥିବ ଏବଂ ଦୁନିଆ ତାର ମିଛକୁ ଆପଣଙ୍କ ସତଠାରୁ ଅଧିକ ଗୁରୁତ୍ୱ ଦେଇ ଚାଲିଥିବ।